ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଅବସରରେ ଧନ୍ୟବାଦ ଦେଉଛି। ଆମ ବିଜୁ ଜନତା ଦଳର ସଭାପତି, ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମନ୍ୱୟ କମିଟି ବୈଠକ ଆମ କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଯହିଁରେ ଅନ୍ୟାନ୍ୟ ଆଡ଼ଭାଇଜରୀ କମିଟିର ସଦସ୍ୟ ଯେଭଳି ଭାବରେ ପ୍ରସନ୍ନ ଆଚାର୍ଯ୍ୟ, ଆମର ଅତନୁ ସବ୍ୟସାଚୀ ନାୟକ, ପ୍ରମିଳା ମଲ୍ଲିକ ଏବଂ ସମନ୍ୱୟ କମିଟିର 13 ଜଣ ସଦସ୍ୟ ସିଧାସଳଖ ଏ ବୈଠକରେ ଯୋଗ ଦେବା ସଙ୍ଗେ ସଙ୍ଗେ ଅନ୍ୟମାନେ ଭର୍ଚୁଆଲରେ ମଧ୍ୟ ଯୋଗ ଦେଇଥିଲେ। ଏବଂ ଆଜି ଆଲୋଚନା ହେଇଛି ଯେ ଆମ ନିର୍ବାଚନ ସମ୍ପର୍କରେ, ବିଜୁ ଜନତା ଦଳର ନିର୍ବାଚନ ସମ୍ପର୍କରେ ଆଲୋଚନା ହେଇଛି ଏବଂ ସେଇଥିପାଇଁ ଯିଏ ଆମର ଏସ୍ଆର୍ଓ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଦେବଙ୍କୁ ଆଜି ଆମନ୍ତ୍ରିତ କରାହେଇଥିଲା। ସେ ବିସ୍ତୃତ ଭାବରେ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ ଏବଂ ଆମର ଠିକ୍ ଭାବରେ ପରିଚାଳନା କରିବା ପାଇଁ ଆମର କନଷ୍ଟିଟ୍ୟୁଏନ୍ସି ୱିଥ୍ ଡିଷ୍ଟ୍ରିକ୍ଟ ଆଣ୍ଡ କନଷ୍ଟିଟ୍ୟୁଏନ୍ସିର ଲିଡର ପାଇଁ ଆମର କନଷ୍ଟିଟ୍ୟୁଏନ୍ସି ଲିଡର, ଡିଷ୍ଟ୍ରିକ୍ଟ ଲିଡର ସମସ୍ତଙ୍କ ସହିତ ଆଲୋଚନା କରି ତାକୁ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ପ୍ରଥମ ସପ୍ତାହ ଫେବୃଆରୀରେ ଡିଆର୍ଓ ମାନଙ୍କୁ, ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ ଏବଂ ତାପରେ ପରେ ଆମର ଏଆର୍ଓ ମାନଙ୍କୁ ଏବଂ ଅନ୍ୟାନ୍ୟ ଫଙ୍କସନାରୀ ମାନଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଦିଆଯିବ ଏବଂ ଏଭଳି ଭାବରେ ଏଣ୍ଟାୟାର ପ୍ରୋସେସ୍ ତାକୁ ଆମର ଫାର୍ଷ୍ଟ ୱିକ୍ ଅଫ୍ ଏପ୍ରିଲ ସୁଦ୍ଧା, ଅର୍ଥାତ୍ ଓଡ଼ିଆ ନବବର୍ଷ ପୂର୍ବରୁ ଆମର ସମସ୍ତ ଏକ୍ଜିକ୍ୟୁଟିଭ୍ କମିଟି ସଦସ୍ୟ ଏବଂ ଆମର କାଉନସିଲ୍, ଷ୍ଟେଟ୍ କାଉନସିଲ୍ ସଦସ୍ୟମାନଙ୍କୁ ନିର୍ବାଚିତ କରିବା ସଙ୍ଗେ ସଙ୍ଗେ ନୂତନ ଭାବରେ ବିଜୁ ଜନତା ଦଳର ରାଜ୍ୟ ସଭାପତି ତାକୁ ନିର୍ବାଚିତ କରାଯିବ। ରାଜ୍ୟ ସଭାପତି ବଦଳିବାର ଅଛି କି ବର୍ତ୍ତମାନ? ଆପଣ ସମୟ ଆସିଲେ କହିବେ, ସେତେବେଳେ ଜାଣିବେ। ଯେତେବେଳେ 24 ବର୍ଷ ଧରି ମାନେ ସଭାପତି ରହିଲାଣି, ସେଇଟା ତ ମାନେ ସମ୍ବିଧାନର ନିୟମ ଅନୁସାରେ ଯେ ଲଗାତାର କେହି ହୁଏତ ମାନେ ସଭାପତି ପଦ ରହିପାରିବେ ନାହିଁ। ନବୀନ